ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ଶରୀରର ଏହି 7 ଗୋଟି ଅଙ୍ଗ କୁଣ୍ଡେଇ ହେଉଛି ତେବେ ଜାଣନ୍ତୁ ଏଇଟା ହୋଇଥାଏ ଶୁଭ ସଙ୍କେତ। ତେବେ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନକୁ ପ୍ରଥମେ ଦବାନ୍ତୁ। ତେବେ ଆଜିକା ସମୟରେ ପ୍ରତ୍ୟେକ ଲୋକେ ପଇସାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି ଏବଂ ପଇସା ବିନା କୌଣସି ବି କାର୍ଯ୍ୟ ଅସମ୍ଭବ ହୋଇଥାଏ। କିନ୍ତୁ ପଇସା ରୋଜଗାର କରିବାକୁ ହେଲେ ଅନେକ ଲୋକେ ଅନେକ ଚେଷ୍ଟା କରିଥାନ୍ତି, କିନ୍ତୁ ପରିଶ୍ରମରୁ ଅଧିକ ଯଦି ପଇସା ମିଳିବାର ଥିବ ତ ନିଶ୍ଚିତ ରୂପେ ଆମେ ଏହାର କିଛି ଶୁଭ ସଙ୍କେତ ପାଇଥାଉ, ଯାହାଦ୍ୱାରା କି ଶରୀରରେ ଥିବା ବିଭିନ୍ନ ଅଙ୍ଗ ରହିଥିବା କୁଣ୍ଡାଇକୁ ଆମେ ଜାଣିପାରିଥାଉ। ସେମିତିରେ ତ କୁଣ୍ଡାଇ ହେବା ଏକ ସାଧାରଣ କଥା, କିନ୍ତୁ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦେଖିବାକୁ ଗଲେ ଅଲଗା ଅଲଗା ଅଙ୍ଗରେ ହେଉଥିବା କୁଣ୍ଡାଇବାର ଅଲଗା ଅଲଗା ମହତ୍ତ୍ୱ ହୋଇଥାଏ। ତେବେ ପ୍ରଥମେ ଅଛି, ଯଦି ହାତ କୁଣ୍ଡେଇ ହେଉଛି ତେବେ ଏହାର ଅର୍ଥ ଆପଣ ଧନ ପ୍ରାପ୍ତି କରିବାର ସମ୍ଭାବନା ଅଛି। ଦ୍ୱିତୀୟରେ କାନ୍ଧ କୁଣ୍ଡେଇ ହେବା, ଆପଣଙ୍କ ଯଦି ଡାହାଣ କାନ୍ଧ କୁଣ୍ଡେଇ ହୋଇଥାଏ ତ ନିଶ୍ଚିତ ରୂପେ କିଛି ବଡ଼ ଜିନିଷ ଆପଣଙ୍କ ହାତକୁ ଆସିବାକୁ ଯାଉଛି, ଏପରିକି ଆପଣଙ୍କ ସନ୍ତାନ ସୁଖ ମଧ୍ୟ ପ୍ରାପ୍ତି କରିପାରନ୍ତି। ଗାଲ କୁଣ୍ଡେଇ ହେବା, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଗାଲ କୁଣ୍ଡେଇ ହେଉଛି ତେବେ ଏପରି ହେବା ଦ୍ୱାରା ଏପରି ବ୍ୟକ୍ତି ଯିଏକି ଆପଣଙ୍କୁ ଅଧିକ ପ୍ରେମ କରିଥାନ୍ତି ସେ ଆପଣଙ୍କ ବିଷୟରେ କିଛି ଭଲ ଚିନ୍ତା କରୁଛନ୍ତି। ତାପରେ ଓଠ କୁଣ୍ଡେଇ ହେବା, ଆପଣଙ୍କ ଓଠ କୁଣ୍ଡେଇ ହେବା ଭଲ ନୁହେଁ, ଏହାର ତ କୌଣସି ନିକଟରେ ବ୍ୟକ୍ତି ଆପଣଙ୍କ ସମ୍ପର୍କରେ କିଛି ଖରାପ କଥା କହୁଛି। ତାପରେ ଆସିଲା ମୁଣ୍ଡର ପଛର ଭାଗ କୁଣ୍ଡେଇ ହେବା, ଯଦି ଆପଣଙ୍କ ମୁଣ୍ଡର ପଛ ଭାଗ କୁଣ୍ଡେଇ ହେଉଛି ତେବେ ଏହାର ଏହି କଥା ସୂଚାଉଛି ଯେ କୌଣସି କାର୍ଯ୍ୟସ୍ଥଳରେ କିଛି ଭଲ ଘଟିବାକୁ ଯାଉଛି। ବାହୁ କୁଣ୍ଡେଇ ହେବା, ଯଦି ଆପଣଙ୍କ ବାହୁ କୁଣ୍ଡେଇ ହୋଇଥାଏ ତେବେ ଏପରି ମାନ୍ୟତା ରହିଛି କି ଆପଣଙ୍କ ଆଗାମୀ ଭବିଷ୍ୟତରେ ଆପଣଙ୍କୁ ନିରାଶ ହେବାକୁ ପଡ଼ିପାରେ। ତାପରେ ଆସିଲା ସିଧା ହାତ କୁଣ୍ଡେଇ ହେବା, କେବେ କେବେ ହାତ କୁଣ୍ଡେଇ ହୋଇଥାଏ ତ ଏପରି କ୍ଷେତ୍ରରେ ଧନ ପ୍ରାପ୍ତିର ଯୋଗ ହୋଇଥାଏ ଏବଂ ବାମ ହାତ କୁଣ୍ଡେଇ ହେଲେ ପଇସା ଅଯଥା ଖର୍ଚ୍ଚ ହେବାର ଯୋଗ ରହିଥାଏ। ପାଦ ତଳ କୁଣ୍ଡେଇ ହେବା, ପାଦ ତଳ ଯଦି ଆପଣଙ୍କ ବାମ ଗୋଡ଼ ପାଦ କୁଣ୍ଡେଇ ହେଉଛି ତେବେ ଏପରି ଏକ ଆପଣ ଯାତ୍ରା କରିବେ ଯାହାକି ବେଶ ସୁଖଦ ହେବ, ଏବଂ ଡାହାଣ ଗୋଡ଼ କୁଣ୍ଡେଇ ହେଲେ ଆପଣଙ୍କ ଯାତ୍ରାର ଆର୍ଥିକ ଭାବରେ ଆପଣ କ୍ଷତି ସହିବେ। ତେବେ ଏଇଟା ଥିଲା କିଛିଟା ଟିପ୍ସ ଯାହାକି ଆପଣ ଫଲୋ କରିପାରିବେ ଯଦି ଆପଣଙ୍କୁ କୌଣସି ଅଙ୍ଗ ପ୍ରତ୍ୟଙ୍ଗ କୁଣ୍ଡେଇ ହୋଇଥାଏ। କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି। ଆଗକୁ ଆହୁରି ନୂଆ ନୂଆ ଇଣ୍ଟରେଷ୍ଟିଂ ମଜାଦାର ଭିଡ଼ିଓ ନେଇ ଆସିବି, ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ରହିଲି, ନମସ୍କାର।